ନମସ୍କାର ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ କଥା ହେବା କି ଯେମିତିକି ଯେଉଁ ସିଏମ୍ କିଷାନ ବିଷୟରେ କଥା ହେବା। ସିଏମ୍ କିଷାନ ଯେଉଁ ଆମର ଯେଉଁ ଅକ୍ଷୟ ତୃତୀୟାରେ ମିଳିବ, 30 ତାରିଖ ମିଳିବ, ସେ ଯେଉଁ ସିଏମ୍ କିଷାନରେ ମିଳିବ, ଯେଉଁମାନଙ୍କ ରେସନ କାର୍ଡ଼ କଟିଯାଇଛି ସେମାନେ ପାଇପାରିବେ ନା ନାହିଁ, ଯେଉଁମାନଙ୍କ ITR କଟି ITR file ଦ୍ୱାରା ଜିରୋ ରିଟର୍ଣ୍ଣ ଫାଇଲ୍ କରିଥିଲେ, ନିଲ୍ ରିଟର୍ଣ୍ଣ, ସେମାନଙ୍କ ଦ୍ୱାରା ଯେଉଁ ITR ଯେଉଁ ପ୍ରୋବ୍ଲେମ୍ ହେଇଛି, ସେମାନେ ବି ସିଏମ୍ କିଷାନ ପାଇବେ କି ନ ପାଇବେ, ତା ବିଷୟରେ ଆମେ ନ୍ୟୁ ଅପଡ଼େଟ୍ ବିଷୟରେ ଜାଣିକାରୀ କରିବା। ଯେମିତିକି ଆମର ସୁଭଦ୍ରା ଯୋଜନା ହେଇଥିଲା କି ଯେମିତିକି ବହୁତ ଲୋକ ସାରେ କଟିଯାଇଥିଲେ, 1 କୋଟି କେତେ ଲୋକ କଟିଯାଇଥିଲେ ITR file ଦ୍ୱାରା, ଧାନ କିଣା ବିକା ଦ୍ୱାରା, ୟା ମଣ୍ଡିରେ ଯେଉଁ ଧାନ କିଣା ବିକା କରିଥିଲେ, ଯେଉଁମାନଙ୍କୁ 5 ଏକର ଜମି, ସେମାନଙ୍କର ଗାଡ଼ି ଫାଡ଼ି ଯେଉଁ ଥିଲା ସେମାନେ ବି କଟିଯାଇଥିଲା। ସେଇ ଟାଇପ୍ର ଆମକୁ ସିଏମ୍ କିଷାନର ବି ପ୍ରୋବ୍ଲେମ୍ ହେଇଯିବ, ସିଏମ୍ କିଷାନର ବି ପଇସା ମିଳିବନି। ଯେମିତିକି ସୁଭଦ୍ରା ଯୋଜନାରେ ବି ମୁଁ ବି ଜିରୋ ରିଟର୍ଣ୍ଣ ଫାଇଲ୍ କରିଥିଲି, କିନ୍ତୁ ସୁଭଦ୍ରା ଯୋଜନାରେ ଆମର କଟିଗଲା। ତ ସେଇ ହିସାବରେ ବହୁତ ଲୋକଙ୍କର ବି କଟିଯିବ। ବହୁତ ଲୋକଙ୍କର କ'ଣ ହେଉଛି ନା ଆପଣଙ୍କର ଯେଉଁ ଯେମିତିକି ଯେଉଁମାନେ ଲାଟ୍ରିନ୍ ଆପ୍ଲାଏ କରୁଛନ୍ତି, ଘର ଆପ୍ଲାଏ କରୁଛନ୍ତି ITR ପାଇଁ, ତାଙ୍କର ବି ସେସବୁ କଟିଛି। ସେସବୁ ଜିନିଷ ଠିକ୍ ନୁହଁ। ମୁଁ ସରକାରକୁ ଜଣାଇବା ପାଇଁ ଚାହୁଁଛି, ସରକାରୀ ଭିଡ଼ିଓ ବି ଦେଖୁଛନ୍ତି ଯେ ସରକାରକୁ ଜଣାଇବା ପାଇଁ ଚାହୁଁଛି, ବହୁତ ହିତାଧିକାରୀ ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କର ବ୍ୟାଙ୍କ ଲୋନ୍ ପାଇଁ କିମ୍ବା ଅନ୍ୟାନ୍ୟ ଅଫିସିଆଲି ପାଇଁ ସେମାନେ କରିଥିଲେ, କିନ୍ତୁ ତା ବ୍ୟତୀତ ସେମାନେ ବି ବାଦ ପଡ଼ିଯାଇଛନ୍ତି। କିନ୍ତୁ ସେଇ ଜିନିଷଟା ଠିକ୍ ନୁହଁ। କିନ୍ତୁ କ'ଣ କରିବା, ସରକାର ଯାହା ଡିକ୍ଲାରେସନ୍ କରିଛନ୍ତି, ସରକାର ଯେଉଁ ଜିନିଷ କହୁଛନ୍ତି ସେଇ ଜିନିଷ ତ ଆମେ କିଛି କରିପାରିବାନି। କିନ୍ତୁ ଆମେ ସରକାରକୁ ଅନୁରୋଧ କରିବା ଏଇ ଜିନିଷ ସମସ୍ତଙ୍କୁ ଦିଆଯାଉ, କାହାକୁ ବାଦ ବିବାଦ ନ କରାଯାଉ। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛି ତାଙ୍କୁ ଦିଆଯାଉ। କିନ୍ତୁ ସରକାର ଭାବୁଛନ୍ତି ଯେ ଯେଉଁମାନେ ITR ନିଲ୍ ଫାଇଲ୍ କରୁଛନ୍ତି ସେମାନେ ଧନୀ ବ୍ୟକ୍ତି, ସେମାନେ କିଛି ନା କିଛି କାରଣ ପାଇଁ ସେମାନେ ପ୍ରୋବ୍ଲେମ୍ରେ ପଡ଼ିକି ITR କରିଥିଲେ। ଯେମିତିକି ମୁଁ ଲୋନ୍ ପାଇଁ କରିଥିଲି, କିନ୍ତୁ ମୋର କଟିଯାଇଛି। ମୋ ପାଖରେ ସେମିତି ଇନକମ୍ ସୋର୍ସ କିଛି ନାହିଁ। କିନ୍ତୁ କ'ଣ କରିବା, ସରକାରକୁ ଯାହା ନୀତି ରିବାଜ ଚାଲିଛି ତ ସେ ତ ଆମେ କିଛି କରିପାରିବାନି। କିନ୍ତୁ ମୁଁ ସରକାରକୁ ଅନୁରୋଧ କରିବା ପାଇଁ ଚାହୁଁଛି, ସିଏମ୍ କିଷାନ ୟା PM କିଷାନ ୟା ଯେଉଁ ବି ଅଛି ତାକୁ ସମସ୍ତଙ୍କୁ ଦିଆଯାଉ, ସେମିତି ବାଦ ବିବାଦ ନ କରାଯାଉ, ସମସ୍ତଙ୍କୁ ସମାନ ଭାବରେ ଦିଆଯାଉ। ଏ ଭିଡ଼ିଓଟିକୁ ଆପଣଙ୍କ ବହୁତ ଲୋକକୁ ସେୟାର କରନ୍ତୁ, ଆମ ମୁଖ୍ୟମନ୍ତ୍ରୀ ପାଖକୁ ବି ସେୟାର କରନ୍ତୁ, ମୁଖ୍ୟମନ୍ତ୍ରୀ ବି ଜାଣନ୍ତୁ। ବହୁତ ଲୋକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା, ମୁଁ ସୁଭଦ୍ରାର ଯେଉଁ ପ୍ରୋବ୍ଲେମ୍ ମୁଁ ତାକୁ ଆମର ଜନଶୁଣାଣି ପୋର୍ଟାଲରେ ବି ତାକୁ ଦେଇଛି। ସୁଭଦ୍ରା ଯେଉଁ ଅଭିଯୋଗ ଅଛି, ଅଭିଯୋଗ ବି ଆପ୍ଲିକେସନ୍ ସହିତ ଦେଇଛି ଯେ ମୁଁ ଏଲିଜିବୁଲ୍ ଲୋକ, କିନ୍ତୁ ମୋର ବ୍ୟକ୍ତିଗତ କାରଣ ମେଡ଼ିକାଲ ଯେଉଁ ପ୍ରୋବ୍ଲେମ୍ ଥିଲା, ଯେମିତିକି ଲୋନ୍ ପାଇଁ ମୁଁ ଆପ୍ଲାଏ କରିଥିଲି, ସେଥିପାଇଁ ମୁଁ ମୋର ରିଜେକ୍ଟେଡ଼ ହେଇଛି ITR file କରିବା କାରଣ। ସବୁ ଲୋକଙ୍କୁ ବି ଦିଆଯାଉ, ଏଇଟା ମୁଁ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି। ଏ ଭିଡ଼ିଓକୁ ପସନ୍ଦ ଆସିବ ତ, ଏଇ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇ ଚ୍ୟାନେଲକୁ ବି ମୁଁ ଫେସବୁକ୍ରେ ବି ଅପଲୋଡ଼ କରୁଛି, ଭିଡ଼ିଓକୁ ବି ଫେସବୁକ୍ରେ ବି ଯେଉଁ ଭିଡ଼ିଓ ଦେଖୁଛନ୍ତି ତାକୁ ବି ଫଲୋ କରନ୍ତୁ।